ଉତ୍କଳ ଦିବସ ପାଳନ ଅବସରରେ ଯେଉଁ ଚିର ନମସ୍ୟମାନଙ୍କୁ ଆମେ ମନେ ପକାଏ, ସେଥିମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସ ଆଗଧାଡ଼ିରେ ହିଁ ରହିଯାଆନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅଦମ୍ୟ ପ୍ରଚେଷ୍ଟା, ସାହସ, ଇଚ୍ଛାଶକ୍ତି ବଳରେ ହିଁ ଆଜିର ଓଡ଼ିଶା ରୂପାୟିତ ହୋଇଛି। ତାଙ୍କ ପ୍ରଚେଷ୍ଟାରୁ ଆଉ କିଛି ଆମେ ଆଜି ମନେ ପକାଇବା। 1895 ମସିହା ସମ୍ବଲପୁରରେ ଓଡ଼ିଆ ଭାଷା ଉଚ୍ଛେଦର ଘୋଷଣାନାମା ପରେ ମଧୁସୂଦନ 1895 ମସିହା ଫେବୃଆରୀରୁ ମଇ ମାସ ମଧ୍ୟରେ ପ୍ରାୟ ପ୍ରତିପକ୍ଷରେ ମଧ୍ୟପ୍ରଦେଶରୁ ଓଡ଼ିଆ ଭାଷାର ନିର୍ବାସନ ନାମରେ 8 ଗୋଟି ଭାଷାତାତ୍ତ୍ୱିକ ନିବନ୍ଧ ଇଂରାଜୀରେ ଏନ୍ ଓରିଆ ଲେଖକୀୟ ନାମରେ ଲେଖି ଉତ୍କଳ ଦୀପିକାରେ ପ୍ରକାଶ କରି ବ୍ରିଟିଶ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ସେଥିରେ ସେ ନିର୍ଭୀକତାର ସହିତ ଲେଖିଥିଲେ, ମାତୃଭାଷାର କଣ୍ଠରୋଧ କରିବା ଭଳି ଜଘନ୍ୟ ଅପରାଧ ବର୍ବରତମ ପ୍ରଶାସନରେ ମଧ୍ୟ ଦୃଷ୍ଟିଗୋଚର ହୁଏ ନାହିଁ। ସମ୍ବଲପୁରର ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ପୂର୍ଣ୍ଣ ପ୍ରଚଳନ ନିମନ୍ତେ ସେ ଭାରତର ବଡ଼ଲାଟଙ୍କୁ ତାରାବାର୍ତ୍ତା ଦେଇ ଦାବି ଜଣାଇଥିଲେ। ପରିଶେଷରେ 1902 ମସିହା ଜାନୁଆରୀ ମାସରୁ ସମ୍ବଲପୁରରେ ଓଡ଼ିଆ ଭାଷାର ପୁନଃ ପ୍ରଚଳନ ହେଲା। 1903 ମସିହାରେ ଉତ୍କଳ ସମ୍ମିଳନୀ ଅଧିବେଶନରେ ଗୃହୀତ ପ୍ରସ୍ତାବଳୀକୁ ମଧୁସୂଦନ ସର୍ବପ୍ରଥମେ ଓଡ଼ିଆ ଭାଷାରେ ଗ୍ରହଣ କରି ବଙ୍ଗ ଆଦି ଭାରତର ବହୁ ପ୍ରଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ମଧୁସୂଦନ ପ୍ରଗାଢ଼ ଦେଶପ୍ରେମର ଆଧାରରେ ଯେଉଁ ତେଜୋଦୀପ୍ତ ଅସଂଖ୍ୟ ଲେଖା, ନିବନ୍ଧ, ବକ୍ତୃତା ଏବଂ ଉଦ୍ଦୀପ୍ତି କବିତାମାନ ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ତାହା ଥିଲା ଉତ୍ତୁଙ୍ଗ ଓଡ଼ିଆ ଜାତୀୟତାର ନିଜସ୍ୱ ଭୂମିଲଗ୍ନ କୋଠ ସମ୍ପତ୍ତି। ଜାତୀୟ ଜୀବନର ପୁରୋଧା ହେବାର ଗୌରବ ଉତ୍କଳ ସମ୍ମିଳନୀ ମାଧ୍ୟମରେ ହିଁ ହୋଇଥିଲା। ଏଥିପୂର୍ବରୁ ମୁଁ ଆଗରୁ କହି ରଖିଥିଲି ଯେ, ରମ୍ଭା ରାଜପ୍ରସାଦରେ ଭାରତର ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରି ଓଡ଼ିଶା ସହ ବିଚ୍ଛିନ୍ନାଞ୍ଚଳର ମିଶ୍ରଣ ନିମନ୍ତେ ବଳିଷ୍ଠ ଯୁକ୍ତି ମଧୁସୂଦନ ଦାସ ଜଣାଇଥିଲେ। ତାଙ୍କ ଯୁକ୍ତିରେ ସନ୍ତୁଷ୍ଟ ହୋଇ ଲର୍ଡ଼ କର୍ଜନ ଓଡ଼ିଶାବାସୀଙ୍କ ପ୍ରତି ସହାନୁଭୂତିଶୀଳ ମନୋଭାବ ପ୍ରକାଶ କରିଥିଲେ। ଖଲିକୋଟ ରାଜା ହରିହର ମର୍ଦ୍ଦରାଜଙ୍କ ଆନୁକୂଲ୍ୟରେ 1903 ମସିହା ଏପ୍ରିଲ ମାସରେ ବରହମପୁର ସହରରେ ଗଞ୍ଜାମ ସଭା ନାମକ ଏକ ବିରାଟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଓଡ଼ିଆ ଭାଷାଭାଷୀ ଲୋକଙ୍କ ଦୁର୍ଦ୍ଦଶାର ପ୍ରତିକାର ନିମନ୍ତେ ଆଲୋଚନା କରିଥିଲେ। ଏହି ସମ୍ମିଳନୀକୁ ମଧୁବାବୁ ଉତ୍କଳ ସମ୍ମିଳନୀ ନାମ ଦେବାକୁ ପ୍ରସ୍ତାବ ଦେଇଥିଲେ। ଏହାପରେ ମଧୁବାବୁଙ୍କର ପ୍ରଗାଢ଼ ଉଦ୍ୟମରେ 1903 ମସିହା ଡିସେମ୍ବର 30 ଓ 31 ତାରିଖରେ ଐତିହାସିକ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକରେ ଅନୁଷ୍ଠିତ ହେଲା। ଏହା 1931 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାର ଘୋଷଣାନାମା ହାସଲ କରିଥିଲା। ସେଥିପାଇଁ ମଧୁବାବୁଙ୍କ ନେତୃତ୍ୱରେ 1903ରୁ 1920 ପର୍ଯ୍ୟନ୍ତ ଥିଲା ଉତ୍କଳ ସମ୍ମିଳନୀର ସୁବର୍ଣ୍ଣ ଯୁଗ। ଏହା ଓଡ଼ିଶାର ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ ଆନ୍ଦୋଳନ ସହ ଆର୍ଥିକ ବିକାଶ, ସର୍ବୋପରି ସାମଗ୍ରିକ ବିକାଶ ଦିଗରେ ଏହାର ଅବଦାନ ଥିଲା ଅତୁଳନୀୟ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ସଭାପତିତ୍ୱ କରିଥିଲେ। ଏଥିରେ ଯେଉଁ ସବୁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା, ତନ୍ମଧ୍ୟରେ ଉତ୍କଳ ସାହିତ୍ୟର ଉନ୍ନତି ପାଇଁ ପ୍ରସ୍ତାବ ଥିଲା ଗୁରୁତ୍ୱପୂର୍ଣ୍ଣ। କବିବର ରାଧାନାଥ ରାୟ ଏହି ପ୍ରସ୍ତାବ ଆଗତ କରିଥିଲେ। ତାହା ହେଲା, ଓଡ଼ିଆ ଭାଷା ଏବଂ ସାହିତ୍ୟର ଉନ୍ନତି ସାଧନାର୍ଥେ ନିମ୍ନଲିଖିତ ବ୍ୟକ୍ତିମାନଙ୍କ ଦ୍ୱାରା ଗୋଟିଏ ସ୍ଥାୟୀ ସମିତି ଗଠିତ ହେବ ଏବଂ ସେହି ସ୍ଥାୟୀ କମିଟି କଟକର ଉତ୍କଳ ସାହିତ୍ୟ ସମାଜ ସଙ୍ଗେ ଯୁକ୍ତ ହୋଇ ଉଦ୍ଦେଶ୍ୟ ସାଧନ ନିମନ୍ତେ ବିହିତ ଉପାୟ ବିଧାନ କରିବ। ଏହି ସ୍ଥାୟୀ କମିଟିର ସଭ୍ୟବୃନ୍ଦ ଥିଲେ
କବିବର ରାଧାନାଥ ରାୟ ବାହାଦୁର, ଶ୍ରୀଯୁକ୍ତ ବାବୁ ମଧୁସୂଦନ ରାଓ, ଶ୍ରୀଯୁକ୍ତ ବାବୁ ଫକୀରମୋହନ ସେନାପତି, ଶ୍ରୀଯୁକ୍ତ ବାବୁ ବିଶ୍ୱନାଥ କର, ଶ୍ରୀଯୁକ୍ତ ବାବୁ ଅଭିରାମ ଭଞ୍ଜ, ଶ୍ରୀଯୁକ୍ତ ବାବୁ ନନ୍ଦକିଶୋର ବଳ, ମଧୁସୂଦନ ଦାସ ଶିକ୍ଷକ, ଶ୍ରୀଯୁକ୍ତ ବାବୁ ଗୋପାଳ ଚନ୍ଦ୍ର ପ୍ରହରାଜ। ଏହି ରାଧାନାଥ ରାୟଙ୍କ ଆଗତ ହୋଇଥିବା ପ୍ରସ୍ତାବକୁ ମଧୁସୂଦନ ରାଓ ଅନୁମୋଦନ କରିଥିଲେ ଓ ଗୋପାଳ ବଲ୍ଲଭ ଦାସ ସମର୍ଥନ କରିଥିଲେ। ସମ୍ବଲପୁରର ଶ୍ରୀଯୁକ୍ତ ବାବୁ ଗଙ୍ଗାଧର ମେହେର ଏହି ପ୍ରସ୍ତାବକୁ ସମର୍ଥନ କଲା ପରେ ଉତ୍କଳ ସାହିତ୍ୟ ସମାଜ ଉତ୍କଳ ସମ୍ମିଳନୀ ସହ ସଂଯୁକ୍ତ ହେଲା। ଉଣେଇଶହ 1936 ମସିହା ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଝଡ଼ଝଞ୍ଜା ଭିତରେ ଓଡ଼ିଆ ଜାତିକୁ ଗତି କରିବାକୁ ପଡ଼ିଥିଲା। ଉତ୍କଳ ଗୌରବ ମଧୁସୂଦନ ଓ ଉତ୍କଳମଣି ଗୋପବନ୍ଧୁ ଏହି ଦୁଇ ବଳିଷ୍ଠ ଜାତୀୟ ନେତାଙ୍କ ନେତୃତ୍ୱରେ ଓଡ଼ିଶାର ଜାତୀୟ ଚେତନା ଉଦ୍ଦୀପିତ ହେଲା। ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଥିଲା ଏ ଦୁଇ ଜାତୀୟ ନେତାଙ୍କର ଜୀବନର ଲକ୍ଷ୍ୟ। ଏହି ନେତା ବାରମ୍ବାର କହିଛନ୍ତି ଯେ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଓଡ଼ିଶାର ଜାତୀୟତା, ଭାଷା, ସାହିତ୍ୟ ଓ ସଂସ୍କୃତି ସବୁକିଛି ଗଢ଼ି ଉଠିଛି। ଦେଶ ମିଶ୍ରଣ ପନ୍ଥା ବିଷୟରେ ମଧୁସୂଦନ ଦାସ କହିଥିଲେ ଯେ ସରକାରଙ୍କଠାରେ ବହୁତ ଦିନର ଆବେଦନ ନିବେଦନ ହେଲାଣି, ଆଉ ଦରକାର ନାହିଁ, ଏଣିକି ପନ୍ଥା ପରମେଶ୍ୱରଙ୍କୁ ପ୍ରାର୍ଥନା। ସେ ତେଣୁ ଗାଇଥିଲେ, କୋଟିଏ ଓଡ଼ିଆ ଗୋଟିଏ ସ୍ୱରରେ ଡାକ ତ୍ରାହି ଜଗନ୍ନାଥ, ଅନ୍ଧାର ଘୁଞ୍ଚିବ ନିଶ୍ଚୟ ଦେଖିବ ଜାତିର ଉନ୍ନତି ପଥ, ସୁଦର୍ଶନ ଚକ୍ର ଗରଜି ଉଠିବ ବଳିଆର ବାହୁ କରେ, ମାତାଙ୍କ ଶ୍ରୀଅଙ୍ଗ ପୂର୍ବବତ ହେବ ଶତ୍ରୁ ପଳାଇବ ଡରେ। ତେଣୁ ସେ କହିଥିଲେ ସେହି ଭଗବାନଙ୍କୁ ସ୍ମରଣ କର, ଆଉ ସରକାରଙ୍କଠାରେ ଆଶା ରଖ ନାହିଁ। 1933 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ସମ୍ଭାବନା ଜଣାପଡ଼ିଲା। ଏଥିରେ ସମ୍ବାଦ ଶୁଣି ଏହି ନେତାମାନେ ଆନନ୍ଦିତ ହୋଇଥିଲେ। ଏହି ଆନ୍ଦୋଳନର କର୍ଣ୍ଣଧାର ଉତ୍କଳ ଗୌରବଙ୍କୁ ଜୀବନବ୍ୟାପୀ ସଂଗ୍ରାମ ନିମନ୍ତେ ସମ୍ବର୍ଦ୍ଧନା ଜଣାଇବା ପାଇଁ 1933 ମସିହା ଫେବୃଆରୀ ମାସ 13 ତାରିଖରେ କଟକର ଶ୍ରୀରାମଚନ୍ଦ୍ର ଭବନରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହେଲା। ସେଠାରେ ମଧୁସୂଦନ ଦାସ ଉତ୍କଳର ଗୌରବ ଯେଉଁ ଆବେଗମୟ ଉଦ୍ବୋଧନ ଦେଇଥିଲେ, ତାହା ହିଁ ଥିଲା ତାଙ୍କର ଅନ୍ତିମ ଉଦ୍ବୋଧନ। ସେହି ଉଦ୍ବୋଧନରେ ସେ କହିଥିଲେ ଯେ ମୋର ବହୁକାଳର ଆକାଂକ୍ଷିତ କାମନା ପୂର୍ଣ୍ଣ ହୋଇଛି। ଏହା ଦେଖିବା ନିମନ୍ତେ ମୁଁ ଏଠାରେ ଠିଆ ହୋଇଛି। ଧନରେ, ବଳରେ ଓ ବୁଦ୍ଧିରେ ମୋଠାରୁ ଅଧିକ ବଳବାନ ଲୋକଙ୍କ ବିରୋଧରେ ମୋତେ ଠିଆ ହେବାକୁ ପଡ଼ିଛି। ଊର୍ଦ୍ଧ୍ୱରେ ଭଗବାନ ଓ ଅନ୍ତରରେ ହୃଦୟକୁ ସାକ୍ଷୀ ରଖି ଏକାକୀ ମୋତେ ଲଢ଼େଇ କରିବାକୁ ହୋଇଛି। ଦିନେ ମୋର ମନରେ ଏହି ଭାବ ଜାଗ୍ରତ ହେଲା, ମୁଁ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଥିବାରୁ ଏ ଜାତିକୁ ଏକତ୍ର କରିବା ଭାବନା ମୋ ହୃଦୟରେ ଜାଗ୍ରତ କରାଇଛନ୍ତି। ମୁଁ ଏ ସମ୍ବନ୍ଧରେ ଚିନ୍ତା କଲି ଏବଂ ଦେଖିପାରିଲି ଯେ ମୋ ଜାତିର ଇତିହାସ ମୋ ସପକ୍ଷରେ ଅଛି। ଯେକୌଣସି ଜାତି ପକ୍ଷରେ ଜାତିର ଇତିହାସ, ଯାହାକି ଗୌରବର ଇତିହାସ। ମୋ ଜାତି ପାଇଁ ମୋତେ କିଛି କରିବାକୁ ପଡ଼ିବ, କିନ୍ତୁ ମୁଁ ସେତେବେଳେ ଏକାକୀ। ଏପରିକି ଆମ ଓଡ଼ିଆ ରାଜାମାନଙ୍କ ଭିତରୁ କେହି ଓଡ଼ିଆ ବୋଲି ପରିଚୟ ଦେବାକୁ ଘୃଣା କରୁଥିଲେ ଏବଂ ଓଡ଼ିଆ ଛାତ୍ରମାନେ ନିଜକୁ ବଙ୍ଗାଳୀ ବୋଲି ପରିଚୟ ଦେଉଥିଲେ। ଜଣେ ଖ୍ୟାତନାମା ରାଜା, ଯାହାଙ୍କ ନାମ ସହିତ ଏହି ହଲ୍ର ନାମ ଜଡ଼ିତ, ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ, ତାଙ୍କୁ ବଙ୍ଗଦେଶର ଲୋକେ ବଙ୍ଗାଳୀ ବୋଲି କହୁଥିଲେ। ଦିନେ ରାତି 8ଟାରୁ ଗୋଟାଏ ପର୍ଯ୍ୟନ୍ତ ତାଙ୍କ ସହିତ ଦୀର୍ଘ କଥାବାର୍ତ୍ତା କରିଥିଲି। ମୁଁ କହିଲି, ମୁଁ ଆପଣଙ୍କୁ ଆଜି ଓଡ଼ିଆ କରିବା ପାଇଁ ବଦ୍ଧପରିକର। ଏହାର କେତେକାଳ ପରେ ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକରେ ସଭାପତିତ୍ୱ କରିଥିଲେ ଓଡ଼ିଶା ଗଡ଼ଜାତ ସମୂହର ସୁପରିଟେଣ୍ଡେଣ୍ଟ, ଓଡ଼ିଆ ଡିଭିଜନର କମିଶନର। ଓଡ଼ିଆମାନଙ୍କୁ ଏକତ୍ର କରିବା ଲକ୍ଷ୍ୟରେ ଗଠିତ ଉତ୍କଳ ସମ୍ମିଳନୀରେ ଯୋଗ ଦେବାକୁ ଗଡ଼ଜାତର ରାଜା, ମହାରାଜା ଓ ସରକାରୀ କର୍ମଚାରୀଙ୍କୁ ମନା କରି ଆଦେଶ ଜାରି କରିଥିଲେ। ସେ କହିଥିଲେ ଯେ ମିଷ୍ଟର ଦାସଙ୍କ ସମ୍ମିଳନୀରେ କେହି ଯୋଗ ଦିଅ ନାହିଁ। ମୁଁ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ଠାକୁ ଏକ ପତ୍ର ଲେଖି ଜଣାଇଥିଲି ଯେ ଆପଣ ଏହି ଚିଠିଟି ପାଠ କରିବା ସମ୍ଭାବନା ନାହିଁ। ହୁଏତ ଆପଣଙ୍କ ଜୋତା ତଳେ ଏହା ସ୍ଥାନ ପାଇପାରେ। ଯେ ଏ ପତ୍ର ପାଠ କରୁ ମୋର ଓଡ଼ିଆ ଜାତି ପ୍ରତି କର୍ତ୍ତବ୍ୟ ରହିଛି ଏବଂ ଏହି ଜାତିର ହୃଦୟର ବେଦନା ଆପଣଙ୍କୁ ଜଣାଇବାକୁ ଇଚ୍ଛା କରିଛି। କର୍ଜନଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ଠାରୁ ଉତ୍ତର ପାଇଲି। ସେ ଲେଖିଥିଲେ,
ଆପଣ ଜଣେ ଶକ୍ତିଶାଳୀ ଓ ସଂସ୍କୃତି ସମ୍ପନ୍ନ ଭଦ୍ର ବ୍ୟକ୍ତି। ଯଦି ଭାଇସରାୟଙ୍କ ସହିତ ଆପଣ ସାକ୍ଷାତ କରିବାକୁ ଚାହାନ୍ତି, ତାହେଲେ ଭାଇସରାୟ ଆପଣଙ୍କ ସହିତ ଆଲୋଚନା କରିବେ। ଲର୍ଡ଼ କର୍ଜନ ତୀକ୍ଷ୍ଣ ଦୃଷ୍ଟିସମ୍ପନ୍ନ ଓ ସାହସୀ ବ୍ୟକ୍ତି ଥିଲେ। ସେ ଜଣେ ଏକଛତ୍ରବାଦୀ ଶାସକ ରୂପେ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କ ହୃଦୟରେ ଦୟା ଥିଲା ଏବଂ କଳା ସ୍ଥାପତ୍ୟ ପ୍ରତି ଗଭୀର ପ୍ରୀତି ଥିଲା। ମୋ ସହ ଆଲୋଚନା ପରେ ସେ ଓଡ଼ିଆମାନଙ୍କ ଦୁଃଖ ବୁଝିଥିଲେ। 1934 ମସିହା ଫେବୃଆରୀ ମାସ 4 ତାରିଖ ପ୍ରତ୍ୟୁଷରେ 85 ବର୍ଷ ବୟସରେ ଏହି ମହାମାନବଙ୍କର ମହାପ୍ରଳୟ ଘଟିଥିଲା। ଓଡ଼ିଶାର ମୁକୁଟବିହୀନ ସମ୍ରାଟ ଚିରଦିନ ପାଇଁ ବିଦାୟ ନେଇଥିଲେ। ତାଙ୍କ ଉଦ୍ଦେଶ୍ୟରେ ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଥିଲେ ଯେ ଫକୀରମୋହନ ଯଥାର୍ଥରେ ଲେଖିଥିଲେ ଯେ ଦେହ ଧନ ମନ ପ୍ରାଣ ତୁମ୍ଭର ସମସ୍ତ ମାତୃପୂଜା କଲ୍ୟାଣରେ କରିଅଛ ନ୍ୟସ୍ତ ପତିତ ପାବନ ଦେଶ ଉଦ୍ଧାର କାରଣ ଅବତାର ରୂପେ ଜନ୍ମିଅଛ ନାରାୟଣ। ପଣ୍ଡିତ ଗୋଦାବରୀଶ ମିଶ୍ର ମଧ୍ୟ ଆଉ ପାଦେ ଆଗକୁ ଯାଇ ଲେଖିଥିଲେ ଉତ୍କଳ ବରେଣ୍ୟ ସନ୍ଥ ହେ ମଧୁସୂଦନ ଏକା ତୁମ୍ଭ ଲାଗି ଆଜି ଏ ଉତ୍କଳ ଧନ୍ୟ।